ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟାଂଶା ପୁଣି ଥରେ welcome କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୋରି ପ୍ୟାକେଜ୍କୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଗପ। ଗପଟିର ନାଁ ହେଉଛି କାଉ ଓ କୃଷ୍ଣ ସର୍ପ। ବହୁଦିନ ତଳର କଥା। ଗୋଟିଏ ଘଞ୍ଚ ଜଙ୍ଗଲରେ ଥିବା ଏକ ବିଶାଳ ବରଗଛରେ ଦୁଇଟି କାଉ ବସା ବାନ୍ଧି ରହିଥିଲେ। ସେହି ଗଛ କରଡ଼ରେ ଗୋଟିଏ କୃଷ୍ଣ ସର୍ପ ମଧ୍ୟ ରହୁଥିଲା। କାଉ ଦୁଇଟି ସେଠାରେ ମହା ଆନନ୍ଦରେ ରହୁଥିଲେ। ସେମାନଙ୍କର ଖୁସି ଦେଖି କୃଷ୍ଣ ସର୍ପ ଆଦୌ ସହିପାରୁନଥିଲା। କୃଷ୍ଣ ସର୍ପଟି ଈର୍ଷା ପରାୟଣ ହୋଇ କିପରି ଭାବରେ କାଉ ଦୁଇଟିର ଅନିଷ୍ଟ କରିବ, ସବୁବେଳେ ସେଇ ଚିନ୍ତାରେ ରହୁଥିଲା। ଥରେ କାଉ ଦୁଇଟି ତାଙ୍କ ବସାରେ ଅଣ୍ଡା ଦେଇ ବାହାରକୁ ଖାଦ୍ୟ ସଂଗ୍ରହ ପାଇଁ ଯାଇଥିଲେ। ସେହି ସମୟର ସୁଯୋଗ ନେଇ କୃଷ୍ଣ ସର୍ପଟି କାଉ ବସାକୁ ଆସି ଅଣ୍ଡାଗୁଡ଼ିକୁ ଖାଇଦେଲା। କାଉ ଦୁଇଟି ବସାକୁ ଫେରି ସେଠାରେ ଅଣ୍ଡା ନଥିବାର ଦେଖି ଭାରି ମନ କଷ୍ଟ କଲେ। ସେମାନେ ଅଣ୍ଡାଗୁଡ଼ିକ ହଜିଯିବାର କାରଣ ଜାଣିପାରୁନଥିଲେ। ଏହିପରି ଭାବରେ କିଛି ଦିନ ବିତିଯିବା ପରେ ସେମାନେ ପୁଣି ଥରେ ସେଠାରେ ଅଣ୍ଡା ଦେଲେ। ଦିନେ କ'ଣ ହେଇଛି, ସେମାନେ ବସାକୁ ଫେରୁଥିବା ସମୟରେ ଦେଖିଲେ ଯେ ତାଙ୍କ ବସାରୁ କୃଷ୍ଣ ସର୍ପଟି ବାହାରି ଯାଉଛି। ବସାରେ ଅଣ୍ଡାଗୁଡ଼ିକ ନଥିବାର ଦେଖି ସେମାନେ ଠିକ୍ ଜାଣିପାରିଥିଲେ ଯେ କୃଷ୍ଣ ସର୍ପଟି ବାରମ୍ବାର ଆସି ତାଙ୍କ ଅଣ୍ଡାଗୁଡ଼ିକୁ ଖାଇଦେଉଛି। କିନ୍ତୁ ବରଗଛଟି କାଉମାନଙ୍କର ରହିବା ପାଇଁ ବେଶ୍ ଆରାମଦାୟକ ଥିଲା, ତେଣୁ ସେମାନେ ସେ ଜାଗାକୁ ଛାଡ଼ି ଯିବାକୁ ଚାହୁଁନଥିଲେ। ଏପରିକି ସାପଟି ସେମାନଙ୍କର ଅଣ୍ଡାକୁ ଖାଇଦେଉଥିଲେ ମଧ୍ୟ ସେମାନେ ସେ ବସା ଛାଡ଼ି ଯାଇନଥିଲେ। ଦିନେ ମା କାଉ ମନ ଦୁଃଖରେ ତା'ର ସ୍ୱାମୀକୁ କହିଲା, ଏ ଭୟଙ୍କର ସାପଟା ଆମର ସବୁ ଅଣ୍ଡାଗୁଡ଼ିକୁ ଖାଇଦେଉଛି। ଆମେ ଅନ୍ୟ ଗଛ ଖୋଜିବା। ବାପା କାଉ କହିଲା, ଆମେ ବହୁତ ଦିନରୁ ଏଠାରେ ରହିଛୁ। ଆମେ ବର୍ତ୍ତମାନ ଏ ଗଛକୁ ଛାଡ଼ି ଯାଇପାରିବା ନାହିଁ। ବରଂ କେମିତି ଏ ଭୟଙ୍କର ସାପକୁ ତଡ଼ି ହେବ, ସେ କଥା ମୁଁ ଚିନ୍ତା କରୁଛି। ତୁମେ ବ୍ୟସ୍ତ ହୁଅ ନାହିଁ। ତାପରେ କାଉକୁ ତା ବନ୍ଧୁ ବିଲୁଆ କଥା ମନେ ପଡ଼ିଲା। ତାପରେ କାଉଟି ତା ବନ୍ଧୁ ବିଲୁଆ ପାଖକୁ ଗଲା। ଚତୁର ବିଲୁଆ କାଉକୁ କହିଲା, ରାଜାମାନେ ଯେଉଁ ସ୍ଥାନକୁ ମଉଜ କରିବାକୁ ଓ ବିଶ୍ରାମ କରିବା ପାଇଁ ଆସନ୍ତି, ସେଠାକୁ ଯା। ଜଗୁଆଳମାନେ ଯେତେବେଳେ ଅନ୍ୟମନସ୍କ ଥିବେ, ସେତିକିବେଳେ ରାଜାଙ୍କର ଗୋଟିଏ ସୁନା ଚେନ୍ କିମ୍ବା କଣ୍ଠହାର ଚୋରାଇ ଆଣ। ତାପରେ ସାପ ରହୁଥିବା ଗଛ କରଡ଼ରେ ଚେନ୍କୁ ରଖିଦେ। ଆଉ କାଉ ଓ ତାର ସ୍ତ୍ରୀ ଏମିତି କରିବାକୁ ରାଜି ହୋଇଗଲେ। ସେମାନେ ଗୋଟିଏ ସ୍ଥାନରେ ପହଞ୍ଚିଲେ, ଯେଉଁଠାରେ ରାଜ ପରିବାରର ସ୍ତ୍ରୀଲୋକମାନେ ଯେଉଁ ପୋଖରୀରେ ସ୍ନାନ କରୁଥିଲେ। ମା କାଉ ଏକ ବହୁମୂଲ୍ୟର ସୁନା ଚେନ୍ ସେଠୁ ନେଇ ପଳାଇ ଆସିଲା। ସେ ସାପ ରହୁଥିବା ଗଛର କରଡ଼ରେ ଏହାକୁ ରଖିଦେଲା। କାଉ ପଛରେ ଆସୁଥିବା ରାଜାଙ୍କ ଜଗୁଆଳମାନେ ଏହାକୁ ଦେଖିଲେ। ସେମାନେ ବାଡ଼ି ଆଣି ସାପକୁ ବାଡ଼େଇ ମାରିଦେଲେ ଆଉ ସୁନା ଚେନ୍କୁ ଫେରାଇ ନେଲେ। ଏହା ପରଠାରୁ କାଉ ଓ ତାର ସ୍ତ୍ରୀ ପିଲାଙ୍କ ସହିତ ଶାନ୍ତିରେ ରହିଲେ। ଗପଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।